ସେ ସମ୍ପର୍କ? ମୁଖ୍ୟମନ୍ତ୍ରୀ ଭଲ ଲୋକ, ଧୀର ସ୍ଥିର ଲୋକ, ଅନେଷ୍ଟ ଲୋକ, ଜଣେ ଆଦିବାସୀ ଲୋକ। ଭୋଳ ହେଇଯାଇଛନ୍ତି, ସେ ପରମ୍ପରାକୁ ସବୁ ଭୁଲି ଯାଉଛନ୍ତି। ଆମର ଲକ୍ଷ୍ମୀ ପୂଜା ହେଉଛି ମେନ୍। ମାଣବସା କେବଳ ଧାନ ଚାଉଳ ପୂଜା ହୁଏ, ଆଜି ନୁହଁ, ପରମ୍ପରା ଆମର। ମାଣ୍ଡିଆ ଭଲ ଜିନିଷ, ପେଟ ଥଣ୍ଡା ରଖେ, ଶକ୍ତି ବଢ଼ାଏ। ଆମେ ପଖାଳ ଖାଉଛେ, ତା ଆଗେ କାହାର ଶକ୍ତି ନାହିଁ, ନା ମାଣ୍ଡିଆ ନା ଆଉ କ'ଣ ଖାଇଲେ। କିନ୍ତୁ ମାଣ୍ଡିଆକୁ ଜଳଖିଆ ଭାବେ ଖିଆଯାଉ, ସନ୍ଧ୍ୟାରେ ମଧ୍ୟ ଜଳଖିଆ ଭାବେ ଖିଆଯାଉ। ପେଟ ଥଣ୍ଡା ରହିବ, ଦେହ ଭଲ ରହିବ, ଶକ୍ତି ବଢ଼ିବ। ଚାଉଳ ପ୍ରଶ୍ନ ନାହିଁ। ନା ନା ନା, ସେ ସବୁ ନାହିଁ। ମାଣବସା ଗୁରୁବାର ଲକ୍ଷ୍ମୀ ହେଲେ ଧାନ ଚାଉଳ, ତାର ପୂଜା କରି ଆସିଛୁ ଆମେ, ତାରି ପୂଜା କରିବୁ। ତାକୁ କେହି ବ୍ରେକ୍ କରିପାରିବେନି। କୋଉ ମୋହନ ମାଝୀ, କୋଉ ମୋଦି, କେହି ବନ୍ଦ କରିପାରିବେନି। ଆମ ପରମ୍ପରା ହେଉଛି ଲକ୍ଷ୍ମୀ ପୂଜା, ଧାନ ଚାଉଳ ପୂଜା। କାଲି ମୋହନ ମାଝୀ ଯାଇଥିଲେ କଳିଙ୍ଗ ଷ୍ଟାଡିୟମ ଫୁଟବଲ ଖେଳ ଦେଖିବା ପାଇଁ, ଆପଣଙ୍କୁ ଡାକିଥିଲେ? ନାଇଁ, ମୋତେ ଡାକିନା। ଫୁଟବଲ ଖେଳ କାଲି ବସି ଆରାମରେ ଦେଖିଥିଲେ। ଭଲ, ସେ ଭଲ ଲୋକଟିଏ, ଧୀର ସ୍ଥିର ଲୋକ। ଟିକେ ଖେଳୁଆଡ଼ି ହେଇ ବାହାରିବା ଦରକାର। ଖେଳ ଦେଖି ସେ ଖେଳୁଆଡ଼ି ହୁଅନ୍ତୁ। କିନ୍ତୁ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ମୁଁ। ଆମେ 9 ତାରିଖରେ ମ୍ୟାଚ୍ କରିଥାନ୍ତୁ ୟୁନିଟ୍ 1 ଖେଳ ପଡ଼ିଆ, ଫୁଟବଲ ଏକାଡେମୀ ଯୋଉଟା ହେଇଛି। କ'ଣ ପାଇଁ ପରମିସନ ଦେଲେନି ଆମ ପିଲାମାନେ ଖେଳିବା ପାଇଁ? ମ୍ୟାଚ୍ ବନ୍ଦ ହେଇଯାଇଛି। କାହିଁ ବନ୍ଦ ହେଲା ବୋଲି ମୁଁ ପଚାରିଲା ବେଳକୁ ସଭାପତି ହିସାବରେ ପରମିସନ ଦେଲେନି। କାହା ବାବାଙ୍କର ଏ ଜନସାଧାରଣ ପଇସାରେ କଳିଙ୍ଗ ଷ୍ଟାଡିୟମ ଏବଂ ଆମର ଫୁଟବଲ ଏକାଡେମୀ ହେଇଛି, ପିଲା ଖେଳିବେନି ଆଉ କାହିଁ ହେଇଛି ଷ୍ଟାଡିୟମ? ତାଲା ପଡ଼ିବା ପାଇଁ? ତେଣୁ ତୁରନ୍ତ ପରମିସନ ଦିଅ। ଆମର ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଆରମ୍ଭ କରିବୁ। କାଲି ଯାଇ ଦେଖିଥିଲେ ଆରାମରେ ବସି ଫୁଟବଲ ଖେଳ। ସେ ଦେଖିଥିବେ, କିନ୍ତୁ ବଡ଼ ଦୁଃଖର ବିଷୟ, ଆମକୁ ଆଲାଉ କରୁନାହାନ୍ତି। ଯଦି ନ କରନ୍ତି ତାହେଲେ 5-7 ଦିନ ଅପେକ୍ଷା କରିବୁ, ତାଲା ବାଡ଼େଇ ଫୁଟବଲ ଏକାଡେମୀରେ ମ୍ୟାଚ୍ କରିବୁ। ଅଶ୍ଳୀଳତାକୁ ବ୍ୟାନ୍ କଲେ, ଯୋଉ ଆଇଟମ ଗାର୍ଲ ମାନଙ୍କୁ ବ୍ୟାନ୍ କଲେ। ନା ରେ, ଭଲ କରିଛନ୍ତି। ଅଶ୍ଳୀଳତା ବନ୍ଦ ହେବା ଦରକାର। ଆମ ଓଡ଼ିଶାର ସମ୍ମାନ ହେଉଛି, ମା ଭଉଣୀଙ୍କ ସମ୍ମାନ ହେଉଛି ଇଜ୍ଜତ। ଆମେ ଇଜ୍ଜତଟାକୁ ବଜାରରେ ଯଦି ଲୁଗା ଖୋଲିଦେବା, ଛାତି ଖୋଲିଦେବା, ଦେହ ଖୋଲିଦେବା, ଇଜ୍ଜତ ପଳେଇବ। ଏ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଡ୍ୟାନ୍ସ ହଉ, କାରଣ ସେ ଗରିବ ବହୁତ ଝିଅ ଆମର, ତାଙ୍କ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି, ତାଙ୍କ ଭାଇ ଭଉଣୀମାନଙ୍କୁ ପଢ଼ଉଛନ୍ତି, ବାପା ମାଆଙ୍କୁ ପୋଷୁଛନ୍ତି। ପ୍ରୋଗ୍ରାମ ଚାଲୁ, ଡ୍ୟାନ୍ସ ହଉ, ଗୀତ ହଉ, କିନ୍ତୁ ନେକେଡ୍ ଡ୍ରେସ୍ ଖୋଲିବା ବନ୍ଦ କରାଯାଉ।